ଗତ 2 ବର୍ଷରୁ ଅଧିକ ବର୍ଷ ହେଲାଣି କରୋନା ଯୋଗୁଁ ପ୍ରଭାବିତ ହେଉଛି ପୁରା ବିଶ୍ୱ। କି ଧନୀ କି ଗରିବ ସଭିଙ୍କ ମେରୁଦଣ୍ଡ ଦୋହଲାଇ ଦେଇଛି କରୋନା। ତେବେ କରୋନା ଯୋଗୁଁ ଅଧିକ ପ୍ରଭାବିତ ହୋଇଛି କଳାକାର ଜଗତ। ଗୋଟିଏ ପଟେ କରୋନା, ଅନ୍ୟପଟେ ସରକାରୀ ସୁବିଧାରୁ ବଞ୍ଚିତ ଯୋଗୁଁ ଭାଙ୍ଗି ପଡ଼ିଛନ୍ତି କଳାକାର। ଏଭଳି ଦୁରାବସ୍ଥାର ଶିକାର ହୋଇଛନ୍ତି ଭଦ୍ରକ ଜିଲ୍ଲା ବନ୍ତ ବ୍ଲକ ଗଣିଜାଙ୍କ ଗ୍ରାମର କଳାକାର ସୁବାସ ଚନ୍ଦ୍ର ଦାସ। ଗ୍ରାମାଞ୍ଚଳରେ ବସବାସ କରୁଥିବା କଳାକାରମାନଙ୍କୁ ଚିହ୍ନଟ ପାଇଁ ରାଜ୍ୟ ସରକାର ବ୍ଲକ ସ୍ତରୀୟ ଚିହ୍ନଟ ପ୍ରକ୍ରିୟା ଆରମ୍ଭ କରିଥିଲେ। ସେହି ପ୍ରକ୍ରିୟାରେ ସୁବାସ ଯୋଗ୍ୟ ବିବେଚିତ ହୋଇଥିଲେ ମଧ୍ୟ ଏଯାଏଁ ରାଜ୍ୟ ସରକାରଙ୍କ କଳାକାର ଭତ୍ତାରୁ ବଞ୍ଚିତ ରହିଛନ୍ତି ସେ। କଳାକାର ଭତ୍ତା ପାଇଁ ବହୁବାର ବ୍ଲକଠାରୁ ନେଇ ଜିଲ୍ଲା ପ୍ରଶାସନଙ୍କ ନିକଟରେ ଅଭିଯୋଗ କରିଥିଲେ ମଧ୍ୟ କୌଣସି ସୁଫଳ ନ ମିଳିବା ଯୋଗୁଁ ପରିବାର ଚଳାଇବା ପାଇଁ ପରିବା ଚାଷକୁ ଆପଣେଇଛନ୍ତି ସୁବାସ। କଳାକାର ଭତ୍ତା ପାଇଁ ଯେଉଁ ମୁଖ୍ୟମନ୍ତ୍ରୀଙ୍କ କଳାକାର ଭତ୍ତା ଯେଉଁ ସହାୟତା 50 ହେଲା ପରେ ମୁଁ 50+ ପରେ ମୁଁ ପକାଇଲି ଏବଂ ମୋତେ ଅଡ଼ିସନ୍ ଡକାଇଥିଲେ। ଅଡ଼ିସନ୍ ପରେ ମୋତେ ବି ସେମାନେ ଏପର୍ଯ୍ୟନ୍ତ ଦେଇନାହାନ୍ତି। ତେଣୁ ମୁଁ ବାଧ୍ୟ ହୋଇକି କରୋନା ପରେ ପରେ ମୁଁ କହିଲି ଯଦି ମୁଁ ପକାଉଛି ମୁଁ ପାଇଯାଇଥାନ୍ତି କଳାକାର ଭତ୍ତା। ମୋତେ ବହୁତ ସୁନ୍ଦର ଲାଗିଥାନ୍ତା ବି ମୁଁ ଆଗକୁ ଆଗକୁ ବଢ଼ିଯାଇଥାନ୍ତି। ତେଣୁ ମୁଁ କିଛି ନିରୁପାୟ ହୋଇକି ବର୍ତ୍ତମାନ ମୁଁ ଗୋଟେ ପରିବା ଚାଷ ବାଡ଼ି ଚାଷ କରିକି ବର୍ତ୍ତମାନ ଆଉ ସେ ତ ବଜାର ବାଟ ସୁବିଧା ନୁହେଁ। ତେଣୁ ମୁଁ ଗାଁରେ ଗାଁରେ ବୁଲିକି ବେପାର କରିକି ଯାହା ପାଉଛି ଆଣିକି ଛୁଆଙ୍କ ମୁହଁରେ ପକାଉଛି ମୁଁ ଚଳୁଛି। ଯାତ୍ରା ମାଧ୍ୟମରେ ଦର୍ଶକଙ୍କ ହୃଦୟ ଜିତୁଥିଲେ ସୁବାସ। ଅଭିନୟରୁ ଯାହା ଅର୍ଥ ମିଳୁଥିଲା ସେଥିରେ ତେଲ ଲୁଣର ସଂସାର ଦୁଃଖେ କଷ୍ଟେ ଚଳିଯାଉଥିଲା। ହେଲେ କରୋନା ଯୋଗୁଁ ସରକାର ଯାତ୍ରା ଅନୁଷ୍ଠାନଗୁଡ଼ିକ ସମ୍ପୂର୍ଣ୍ଣ ବନ୍ଦ କରିଦେଇଥିବାରୁ ସମ୍ପୂର୍ଣ୍ଣ ଆର୍ଥିକ ଭାବେ ଭାଙ୍ଗି ପଡ଼ିଛନ୍ତି ସୁବାସ। କୌଣସି ଉପାୟ ନ ପାଇ ନିଜର ଥିବା ଜମିରେ ପରିବା ଚାଷ କରି ତାହାକୁ ଗାଁ ଗାଁ ବୁଲି ବିକ୍ରି କରୁଥିବା କହିଛନ୍ତି ସୁବାସଙ୍କ ପତ୍ନୀ। ଅନ୍ୟପଟେ ସୁବାସଙ୍କୁ ସମସ୍ତ ସୁବିଧା ଯୋଗାଇ ଦେବାକୁ ସରକାରଙ୍କୁ ଅନୁରୋଧ କରିଛନ୍ତି ସୁବାସଙ୍କ ପଡ଼ୋଶୀ। ବାଡ଼ିର ଲଗା ହେଇକି ଗଛ ପତ୍ର ସେଇଟାରୁ କ'ଣ ବାହାରୁଛି, ଫ୍ୟାମିଲି ବି 6-7 ଜଣ ଫ୍ୟାମିଲି ନେଇକି ଚଳିବା ପକ୍ଷରେ ଟିକେ ଅସୁବିଧା ହେଉଛି ଏଇସବୁ ଯୋଗୁଁ। ସେଥିପାଇଁ ସରକାର ଟିକେ ସହଯୋଗ କରୁନାହାନ୍ତି। ତାପରେ ଯେଉଁମାନେ ଏ ବାବଦର ତାଙ୍କ ପାଇଁ ଟିକେ ସହଯୋଗ କରିବା କଥା ସେମାନଙ୍କର ଟିକେ ଅବହେଳା ରହୁଛି। ସମାଜକୁ କଳା ମାଧ୍ୟମରେ ସଚେତନତାର ବାର୍ତ୍ତା ଦେଉଥିବା କଳାକାର ଆଜି ଉପେକ୍ଷିତ। ରାଜ୍ୟ ସରକାର କଳାକାରମାନଙ୍କ ପାଇଁ ମାସିକ ମାସ ଭତ୍ତାର ବ୍ୟବସ୍ଥା କରିଛନ୍ତି। ମାତ୍ର ଉପଯୁକ୍ତ ପ୍ରମାଣପତ୍ର ଥାଇ ମଧ୍ୟ ଏବେ ବି ଭତ୍ତାରୁ ବଞ୍ଚିତ ଅଛନ୍ତି ଯୋଗ୍ୟ କଳାକାର। ତେବେ କେବେ ସରକାରଙ୍କର ଏହି କଳାକାରଙ୍କ ପ୍ରତି ନଜର ପଡ଼ୁଛି ଏବଂ କେବେ ଏ କଳାକାର ଜଣଙ୍କ ଭତ୍ତା ପାଉଛନ୍ତି ତାହା ଦେଖିବାକୁ ବାକି ରହିଲା। ଭଦ୍ରକ ଭଣ୍ଡାରୀ ପକ୍ଷରୁ ସତ୍ୟଜିତ ନାୟକ, ଅର୍ଗସ୍ ନ୍ୟୁଜ୍।